अधिपति सदा प्रभु को धन्यवाद दिए कारण प्रभु सुंदर अवकाश देछंती से ही महान प्रभु को पुनर्बार धन्यवाद दिए कारण प्रभु गत दिन मानक ठारो आज पर्यंत जीवित रखिछंती तांकर सुरक्षा हेतु आज मु आपण मानक सम्मुखरे गोटे प्रसंग नहीं आसी आमे माने ए दुनिया रे देखिबा अनेक चर्च रे अनेक ग्राम रे अनेक सहर रे लोक माने काहेकि ख्रीस्टान रो परिवार लोक माने ही बांगो पुड़िया सिगरेट कॉइन एपरी खाउछंती सतरे कौन ख्रीस्टान हेले सुधा से माने मन परिवर्तन करिसंती कि प्रकृत रे से माने मन परिवर्तन करिसंती कि तेन करी मु आपण मानको सम्मुखरे गोटे टॉपिक हाईलाइट करा पा चाहे आजिर मोर टॉपिक होची मन परिवर्तन कर कारण स्वर्ग राज्य सन्निकट एपरी लेखा अछि माती पुस्तक 3 पर्व तार 2 पदरे मन परिवर्तन कर कारण स्वर्ग राज्य सन्निकट तेन करी मु आज मो टाइटल देवा को चाहे प्रसंग रखिबा को चाहे मन परिवर्तन कर जदि आपण माने मन परिवर्तन केमिति करिवे मन केमिति परिवर्तन करिवे जदि आपणक जीवन रे आओ शारीरिक अभिलाष करबा निमंते शरीर मध्य चेतावनी देता है अनेक मद खाइबा को निजर मन मांगी थाए अनेक पुड़िया खाइबा को भांग खाइबा को सिगरेट मारिबा को एपरी निजर मन मांगी थाए मन को आपण माने कि प्रकार निजर मन को दूर करिवे निजर मन को जेपरी कंट्रोल करिवे एटारे लेखा अछि आमे मान जति देखु माथ्यू तार 3 पर्वर 2 पदर लेखा अछि मन परिवर्तन कर कारण स्वर्ग राज्य सन्निकट मो प्रिय भाई एवं बणी माने मन को केमिति आमे माने परिवर्तन करिबा मन को केमिति आमे माने कंट्रोल रे आनिबा बहुत कष्टकर आमर मन आमर दिमाग चाहूथिबो नाई बाबू जदि मद पीबी नाई भांग खाइबी नाई पुड़िया खाइबी नाई सिगरेट मारबी नाई मते भल लागबो नाई ए मन कहूथिबो बार बार आओ मद पीबा को आम माने जाइता आमर मन जते बेला आम मान को कहे तापरे आमे माने अनेक शारीरिक अभिलाष पूर्ण करबा निमंते आमर मन जदि कहबो अनेक टकी धंधाइबा निमंते अनेक आमर मन ही आमको शरीर को विनष्ट कर देउछि तेणु करी आमर मन को केमिति कंट्रोल रे आनिबा उचित न आमको जीवन रे कहीं ए प्रकार मन अछि मन चाहूथिबो प्रार्थना न जीवा को मन चाहूथिबो टकी धंदा मन चाहूथिबो मद पीबा को हेले आपण माने केमिति
ମନ ପରିବର୍ତ୍ତନ କରିବେ, ପ୍ରଥମେ କ'ଣ କରିବା ଉଚିତ? ପ୍ରଥମେ ଆପଣଙ୍କ ଜୀବନରେ ଯାହା ମନ ଅଛି ସେହି ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମର ମନ କହୁଥିବ, ବାବୁ ଆଜି ଯା, ପ୍ରାର୍ଥନା ଯା ନାହିଁ। କାହିଁକି ପ୍ରାର୍ଥନା ଯାଉଛୁ? କ'ଣ ତୋତେ କ'ଣ ମିଳିବ? ପଇସା ମିଳିବ କି? ଆମମାନଙ୍କର ଚିନ୍ତାଧାରା ହେବ ପ୍ରାର୍ଥନା କଲେ କିଛି ନାହିଁ, ଯା ଆଜି ସେଠି ମ୍ୟାରେଜ ଅଛି, ସେଠି ଅନେକ ମ୍ୟାରେଜରେ କଲେ ଖାଇବାଟା ମିଳିବ, ନାଚ ମଧ୍ୟ କରିବୁ, ଢେମସା, ଅନେକ ଟକିମାନେ ଆସିଥିବେ, ଯା ଟିକେ ବଙ୍କାର ଲାଇନ୍ ମାରବୁ, ପ୍ରାର୍ଥନା କଲେ କ'ଣ ମିଳିବ? ଯା ଟିକେ, ଯା ସିଆଡ଼େ ଯା, ନାଚବା ଜାଗାରେ ଯା, କାହିଁକି ଚର୍ଚ୍ଚକୁ ଯାଉଛୁ? ଆମମାନଙ୍କର ମନ ଏ ପ୍ରକାର କହୁଥିବ। ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ସତର୍କ ରୁହନ୍ତୁ। ଏହି ଶେଷ ସମୟରେ ଯଦି ଆମମାନଙ୍କର ମନ ପରିବର୍ତ୍ତନ ହେଇନାହିଁ, ତାହେଲେ ଆମେମାନେ କିଛି କରିପାରିବା ନାହିଁ। ମନ ଚାହୁଁଛି ଦୁନିଆରେ ପଥରେ ଚାଲିବା ପାଇଁ, ମନ ଚାହୁଁଛି ଖରାପ ବାଟ ଆଡ଼େ, ରଙ୍ଗରସ ଆଡ଼େ, ଚକ୍ଷୁ ଯାହା ଦେଖେ ତାହା ଉପଭୋଗ କରିବା ନିମନ୍ତେ ଆମମାନଙ୍କର ମନ ଚାହିଁଥାଏ। ମନ ଯଦି ଚାହିଁବ ସବୁ କିଛି କରିପାରିବ। ତେଣୁକରି ଆମମାନଙ୍କର ମନକୁ କଣ୍ଟ୍ରୋଲ, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ଆମେ କଣ୍ଟ୍ରୋଲ କରିବା। ତେଣୁକରି ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ମନ ପରିବର୍ତ୍ତନ କର। ଏପର୍ଯ୍ୟନ୍ତ ଯଦି କାହାର ମନ ପରିବର୍ତ୍ତନ ହୋଇନାହିଁ, ଯେଉଁମାନେ ସିଗାରେଟ୍ ଟାଣୁଛନ୍ତି, ଭାଙ୍ଗ, କଇନ୍, ଗୁଟକା, ଅନେକ ମା' ମାନେ ଗୁଡ଼ା ଖାଉଛନ୍ତି, ବାପାମାନେ ମଧ୍ୟ ଗୁଡ଼ା ଖାଉଛନ୍ତି, ଏହି କାମ ଛାଡ଼ନ୍ତୁ। ଯଦି ଏହି ଅଭ୍ୟାସ ଆପଣମାନଙ୍କ ଜୀବନରେ ଅଛି, ଆପଣମାନେ ଚର୍ଚ୍ଚ ଯାଉଛନ୍ତି, ଯଦି ଏହି ବିଷୟକୁ ପରିବର୍ତ୍ତନ କରିନାହାନ୍ତି, ତେବେ ହେଲେ ଆପଣମାନଙ୍କ ମନ ଶରୀର ଏପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ। ଏହିସବୁ କାମ ଗୁଡ଼ାକୁ ଛାଡ଼ନ୍ତୁ। ଏହିଟା ହେଉଛି ଶୈତାନର ଲୁସିଫରର ଅସ୍ତ୍ର। ଯଦି ଏ ଲୁସିଫରର ଅସ୍ତ୍ର ଯଦି ଆପଣମାନେ ଛାଡ଼ୁନାହାନ୍ତି, ତାହେଲେ କେବେ ହେଲେ ଈଶ୍ୱରଙ୍କ ଦ୍ୱିତୀୟ ଆଗମନ ଦିନ ଆପଣମାନେ ଈଶ୍ୱରଙ୍କ ସହିତ ଯାଇପାରିବେ ନାହିଁ। ତେଣୁକରି ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଆମେମାନେ ଦେଖୁ ଅନେକ ଦେଶ ରାଜ୍ୟ ଆଜିକାଲି ମାରାପିଟା, ଯୁଦ୍ଧ ଚାଲିଅଛି। 2 ଦିନ ପୂର୍ବରୁ ଆମେମାନେ ଶୁଣିଅଛୁ, ସେ ଘଟଣା ଦେଖିଅଛୁ, ସେ ଭିଡ଼ିଓ ଗୁଡ଼ାକ ନ୍ୟୁଜ୍ରେ। ମୋର ବିଶେଷ ଅନୁରୋଧ, ଯୁବା ଭାଇ ଏବଂ ଭଉଣୀମାନେ, ମନ ଯାହା କହୁଛି ତାହା କରନ୍ତୁ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନାହାନ୍ତି, ତାହେଲେ ଆପଣଙ୍କ ଉପରେ ବିପଦ ଆସୁଛି। ଏହି ଶାରୀରିକ ଅଭିଳାଷଠାରୁ ଯଦି ରକ୍ଷା ପାଉଛନ୍ତି, ତାହେଲେ ଆପଣଙ୍କର ମନକୁ କଣ୍ଟ୍ରୋଲ କରନ୍ତୁ। ତାହେଲେ ଆପଣମାନେ ଶାରୀରିକ ଅଭିଳାଷଠାରୁ ରକ୍ଷା ପାଇବେ। ଯଦି ମନକୁ ଯଦି ଆପଣମାନେ କଣ୍ଟ୍ରୋଲ କରିନାହାନ୍ତି, ରକ୍ଷା କରିନାହାନ୍ତି, ତାହେଲେ କେବେ ହେଲେ ପାପ କାମରୁ ଆପଣମାନେ ରକ୍ଷା ପାଇବେ ନାହିଁ। ତେଣୁକରି ଏ ଭିଡ଼ିଓକୁ ଯେତେ ଜଣ ଦେଖୁଛନ୍ତି, ମୋ ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ଲିଜ୍ ଦୟାକରି ଯଦି ଆପଣମାନେ ଏପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିନାହାନ୍ତି, ମ୍ୟାରେଜ ପାର୍ଟିରେ ରଙ୍ଗରସ ନାଚବାକୁ, ଡ୍ୟାନ୍ସ କରିବାକୁ, ଏ ପ୍ରକାର ଜୀବନ କାଟୁଛନ୍ତି, ଆପଣଙ୍କର ମନ ଯାହା କହୁଛି ତାହା ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଶୈତାନରେ ହସ୍ତରେ ହିଁ ଅଛନ୍ତି। ଯେତେ ପ୍ରାର୍ଥନା ଯାଉଥିଲେ ମଧ୍ୟ, ଯେତେ ଆପଣମାନେ ଗିର୍ଜା ଯାଉଥିଲେ ମଧ୍ୟ, ଈଶ୍ୱରଙ୍କର ବାକ୍ୟ ଶୁଣୁଥିଲେ ମଧ୍ୟ, ଯଦି ଆପଣଙ୍କର ମନକୁ ପରିବର୍ତ୍ତନ କରିନାହାନ୍ତି, ଈଶ୍ୱରଙ୍କର ବାକ୍ୟ
ଶୁଣିବା ପ୍ରତି ଆପଣମାନେ କର୍ଣ୍ଣ ଫେରାଉଛନ୍ତି ତାହେଲେ ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଶୁଣାଯିବ ନାହିଁ। ଯଦି ଯେଉଁମାନେ ଏ ଭିଡ଼ିଓକୁ ଦେଖୁ ଦେଖୁ ଆପଣ କର୍ଣ୍ଣ ଫେରାଉଛନ୍ତି, ପ୍ଲିଜ୍ ଆପଣଙ୍କର ମନ ପରିବର୍ତ୍ତନ କର। ଏ ପର୍ଯ୍ୟନ୍ତ ଯଦି ମନକୁ ପରିବର୍ତ୍ତନ କରିନାହାନ୍ତି ତାହେଲେ ଆପଣମାନେ ଶୁଣୁ ଶୁଣୁ ବୁଝୁ ବୁଝୁ ନିଜର ହୃଦୟକୁ କଠିନତା କରୁଛନ୍ତି, ତାହେଲେ କର୍ଣ୍ଣ ଫେରାଉଛନ୍ତି, ତାହେଲେ ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କ ଠାରେ ଶୁଭାଯିବ ନାହିଁ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଯଦି ଈଶ୍ୱରଙ୍କ ନିକଟକୁ ଆସିବେ ନାହିଁ, ସେ ମନ ଯୁଆଡ଼େ ନେବ ସିଆଡ଼େ ଯଦି ଯିବେ, ନାଚବାକୁ, ଢେମସା ଧରବାକୁ, ଟକି ଦାଣ୍ଡାରେ ମଦ ପିଇବାକୁ, ଖଇନି ଖାଇବାକୁ, ସିଗାରେଟ୍ ଟାଣିବାକୁ, ଗୁଡ଼ା ଖାଇବାକୁ, ଲଡ଼ୁ ଖେଳିବାକୁ, ଫ୍ରି ଫାୟାର, ପବଜି, ଯେତେ ଜଣ ଏ କାମ କରୁଛନ୍ତି ଶୈତାନର ଦଳର ଲୋକମାନେ, ଲୁସିଫରର ସନ୍ତାନମାନେ ଏ କାମ କରୁଛନ୍ତି। ପ୍ଲିଜ୍ ଦୟାକରି ଏ କାମ ଗୁଡ଼ାକ ଛାଡ଼ନ୍ତୁ। ଆପଣଙ୍କର ମନ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ, ତାହେଲେ ପବଜି, ଲଡ଼ୁ ଖେଳିବାଟା, ଫ୍ରି ଫାୟାର, ସିଗାରେଟ୍, ଭାଙ୍ଗ, ପୁଡ଼ିଆ, ଖଇନି, ଦୁଙ୍ଗିଆ ସବୁ ଖାଇବାର ଅଭ୍ୟାସ ଆପଣମାନଙ୍କ ଜୀବନରେ ରହିଛି। ଯେତେବେଳେ ଆପଣ ମନକୁ ପରିବର୍ତ୍ତନ କରୁଛନ୍ତି, ତାହେଲେ ଏ ସବୁ ବିଷୟ ଏଗୁଡ଼ାକ ଆପଣମାନଙ୍କ ଜୀବନରେ ହଟିଯିବ, କେବେ ହେଲେ ରହିବ ନାହିଁ। ପ୍ଲିଜ୍ ଦୟାକରି ହାତ ଯୋଡ଼ୁଛି, ଏହିସବୁ ଛାଡ଼ନ୍ତୁ ଆଉ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ। ଯଦି ଆପଣମାନେ ଫେରି ଆସିବେ ନାହିଁ, ତାହେଲେ ଆପଣମାନଙ୍କୁ ଶତ୍ରୁ ଶୈତାନ ଜବରଦସ୍ତ ନରକକୁ ଠେଲିଦେବ। ଯେତେ ଜଣ ଶୁଣୁଛନ୍ତି, ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।